ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ଆମ ଶାଶୁଘର ଗାଁ ପାଖକୁ ପଳେଇ ଆସିଛୁ। ତ ଏଇ ଡଙ୍ଗାରେ ଯିବାକୁ ହେବ। ତ ଦେଖନ୍ତୁ, ଭୟରେ ପୁଚକା ମୋ ହାତ ଛାଡ଼ୁନି। ତ କହୁଛି, "ମାମା, ମୋତେ ଡର ଲାଗୁଛି।" ମୋତେ ବି ଏଇ ଡଙ୍ଗାରେ ବହୁତ ଡର ଲାଗେ। ହେଲେ କ'ଣ କରିବୁ, ବାଧ୍ୟ ହେଇକି ଏଇ ଡଙ୍ଗାରେ ଯିବାକୁ ହେବ। କାହିଁକି ନା ଏଇଠୁ ଏତିକି ଖଣ୍ଡିଏ ବ୍ରିଜଟିଏ ସରକାର କରିପାରୁନାହାନ୍ତି। ଖାଲି ମୁଁ ନୁହଁ, ମୋ ଭଳି ଆଉ କେତେ ଲୋକ ଅଛନ୍ତି, ଏଇ ଡଙ୍ଗାରେ ଦେଖିଲେ ପାରି ହେବା ପାଇଁ ଡରେ। ଆଉ ମୋ ପିଲା ଭଳିଆ ବି ଆହୁରି କେତେ ପିଲା ଥିବେ ଯେ ତାଙ୍କୁ ବି ଏଇ ଡଙ୍ଗା ପାରି ହେବା ପାଇଁ ଭୟ ଲାଗୁଥିବ। କିନ୍ତୁ କ'ଣ କରିବ? ଦେଖନ୍ତୁ, ଏଇଠି ଏଇ ଜମ୍ବୁଦ୍ୱୀପ ବହୁତ ପୁରୁଣା ଗୋଟେ ଇତିହାସ ଅଛି ଜମ୍ବୁରେ। ଯେତେବେଳେ ଇଂରେଜମାନେ ଆସି ଶାସନ କରୁଥିଲେ ବା ବ୍ରିଟିଶ ମାନେ ଆସିକି ଆମ ଏଇଠି ଗୋଟେ ନାଲି କୋଠା ବା କେତେ କିଛି କରିକି ଏଇଠି ରହୁଥିଲେ ଲୁଚିକି, ତ ସେଇଭଳିଆ ଜାଗାରେ ସେମାନେ ଆସିକି ଏତେ ବଡ଼ ବଡ଼ କୋଠା ମଧ୍ୟ ତିଆରି କରୁଛନ୍ତି। ହେଲେ ଆମ ସରକାର ଏମିତି ମାନେ ନିର୍ଦ୍ଦୟ ହେଇପଡ଼ିଛନ୍ତି ଯେ ଗୋଟେ ଖଣ୍ଡିଏ ଏତିକି ଛୋଟ ଗୋଟେ ବ୍ରିଜଟିଏ କରିପାରୁନାହାନ୍ତି। ତ ଦେଖନ୍ତୁ, ମୋ ହଜବେଣ୍ଡ ବି ଆସ୍ତେ ଆସ୍ତେ ଗାଡ଼ିଟାକୁ ରଖି ସାରିଲେଣି ଡଙ୍ଗା ଉପରେ। ତ ଦେଖନ୍ତୁ, କେତେ କଷ୍ଟ କରିକି ଏଇ ଲୋକମାନେ ଯାତାୟାତ କରୁଛନ୍ତି। ସକାଳୁ ହେଲେ ଘରେଠୁ ବାହାରୁଛନ୍ତି, ସନ୍ଧ୍ୟାବେଳେ ଫେରୁଛନ୍ତି। ଏଇ ନଦୀରେ କୁମ୍ଭୀରମାନେ ବି ବହୁତ ଅଛନ୍ତି। ହେଲେ କ'ଣ କରିବ, ବାଧ୍ୟ ହେଇକି ଯିବାକୁ ହେବ। ସରକାର ଏତେ